ବାଣୀକ୍ଷେତ୍ର ଝଙ୍କଳ ସାରଳା ପୀଠ କନକପୁର ବସନ୍ତ ବଗିଚା ସ୍ଥିତ ସାରଳା ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଗତ ବୁଧବାର ଦିନ ଉଦ୍ଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାରଳା ମାଟିର ପିଲାମାନେ ଭଲ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଜଣେ ଜଣେ ଭଲ ଖେଳାଳି ଭାବରେ ମଧ୍ୟ ଦେଶ ବିଦେଶରେ ସୁନାମ ଓ ସୁଖ୍ୟାତି ଅର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନ ଶିକ୍ଷକ ବରଦା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ଯୁବନେତା ସୁବ୍ରତ ଦାସ, ସମାଜସେବୀ ଅଶୋକ କୁମାର ମହାନ୍ତି, ଜନକଲ୍ୟାଣ ସେବା ସମବାୟ ସମିତିର ସଭାପତି ଅଜୟ କୁମାର ରାଉଳ, ଯୁବନେତା ଅରୁଣ ମହାପାତ୍ର ଓ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତା ଓ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସ୍କୁଲର ଶିକ୍ଷୟିତ୍ରୀ ବନଜାରାଣୀ ସିଂ, ପ୍ରଣୀତା ମହାନ୍ତି, କଳ୍ପନା ରାଣୀ ଜେନା, ଲିଜା ଖୁଣ୍ଟିଆ, ମନ୍ଦାକିନୀ ସିଂ, ଜୟଶ୍ରୀ ସାହୁ, ଜ୍ୟୋତିର୍ମୟୀ ସାହୁ, ସୁସ୍କାନ ବେଗମ, ସବନମ ଖାତୁଙ୍କ ସହିତ ଆୟା ରଞ୍ଜିତା ଦାସ ଓ ଲକ୍ଷ୍ମୀ କୁଅର ପ୍ରମୁଖ ସକ୍ରିୟ ଭାବେ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ବିଶେଷକରି ଶିଶୁ କଳାକାର ସାଇପ୍ରିତମ ସାହୁଙ୍କର ଚିତ୍ତାକର୍ଷକ ନୃତ୍ୟ ବିଚିତ୍ରା ଉପସ୍ଥିତ ଅଭିଭାବକ ଓ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ତେବେ ଦୀର୍ଘ ତିନି ଦଶନ୍ଧିରୁ ଉର୍ଦ୍ଧ ଏହି ସାରଳା ପବ୍ଲିକ ସ୍କୁଲର ନବୀକରଣ ନିମନ୍ତେ ଆଞ୍ଚଳିକ ଅଧିବାସୀ ଓ ବଦାନ୍ୟ ବ୍ୟକ୍ତିବିଶେଷ ସହାୟତାର ହାତ ବଢ଼ାଇବା ପାଇଁ ପ୍ରଧାନ ଶିକ୍ଷକ ବରଦା ପ୍ରସାଦ ମହାନ୍ତି ନିବେଦନ କରିଥିଲେ। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।